ହାଏ ଫ୍ରେଣ୍ଡ, ମୁଁ ଧବଳ। ମୋର ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କୁ ଆଜି ମୁଁ ଗୋଟେ ନୂଆ ଏଠାକାର ବିଷୟରେ ଟିକେ କହିବି। କାହିଁକିନା ଏଠାକାର ନୂଆ ବିଷୟ ମାନେ କ'ଣ, ଟପିକ୍ ପୁଣା, କିନ୍ତୁ କଥାବାର୍ତ୍ତା ତାର ଏଠାକାର ପରିବେଶ, ଆମ ଓଡ଼ିଶାର ପରିବେଶ, ଆମ ଖାସ କରି ଆମ ଇଣ୍ଡିଆର ପରିବେଶ, ତା ବିଷୟରେ ଟିକେ ମୁଁ କହିବି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ମୁଁ ଗୋଟେ ଏବେ ନୂଆ ଜାଗା, ମାନେ ୟୁରୋପର ପୋଲାଣ୍ଡ, ମାନେ ପୋଲାଣ୍ଡର ଗୋଟେ ନୂଆ ଜାଗା, ଯିଏକି କହିବାକୁ ଗଲେ ପୁରା ଜର୍ମାନୀ ପୋଲାଣ୍ଡ ମଝିରେ ପୁରା ଅଛି। ମାନେ ଜର୍ମାନୀ ଗେଟେ ଗଲେ, ଚାଲି ଚାଲି ବି ଯିବି ବୋଲେ ଗୋଟେ କିଲୋମିଟରରେ ମୁଁ ଜର୍ମାନୀ ପହଞ୍ଚିଯିବି। ତ ସେଇ ବିଷୟରେ ଟିକେ ଆଲୋଚନା କରିବା। ତାପରେ ଆଉ ଗୋଟେ ଟପିକ୍ ଅଛି ନା, ଏଠାକାର ପରିବେଶ, ଆମ ଇଣ୍ଡିଆର ପରିବେଶ, ମୁଁ ଫାଷ୍ଟରୁ କହିଛି, ତା ବିଷୟରେ ଟିକେ ଆଲୋଚନା କରିବା। ସେଥିପାଇଁ ମୁଁ ଭିଡ଼ିଓଟା ବନେଇ ଦେଉଛି। ଥଣ୍ଡା ଆରମ୍ଭ ହେଲାଣି, ଏଥର ନେକ୍ସଟ ମନ୍ଥରୁ ବରଫ ପଡ଼ିବ। ତ ଦେଖିପାରୁଥିବେ, ମୁଁ ଭିଡ଼ିଓ ବି ବନାଉଛି, ମୋବାଇଲ ବି ମାନେ ହଲୁଛି, ତାପରେ ଆପଣ ଜାଣିପାରୁଥିବେ। ଚାଲନ୍ତୁ। ତାପରେ ଦେଖୁଥିବେ, ଏଠାକାର ପରିବେଶ କହିଲେ କ'ଣ ନା, ଏଠି ଗଛକୁ ଗୁରୁତ୍ୱ ଦିଆଯାଏ। ଆମର କେବେ ଦାଣ୍ଡ ଆଗକୁ ଗଛ ଥିବାର ଦେଖିଛ? ମାନେ ଖାସ କରି ଗାଁ ଗହଳିରେ ଦାଣ୍ଡ ଆଗକୁ ଗଛ ଥିବା ଦେଖିଛ? ଏଠି ଦେଖନ୍ତୁ, ପୁରା ଏଇଟା ଗୋଟେ ଗାଉଁଳି ଏରିଆ। ଏଠି ଦେଖିବ ଗଛ, ମାନେ ଗଛକୁ ଏତେ ଗୁରୁତ୍ୱ ଦିଆଯାଉଛି ଯେ କୌଣସି ଗଛକୁ ମାନେ ଏତେ ବି ଅନସରି ଦେଖାଯାଉନି ଯେ ମାନେ ଗଛ ଏମିତି ହଉ ଅଟୋମେଟିକ୍, ସେମିତି କିଛି ନାହିଁ। ପାଣି ଫାଣି ଦିଆହେଉଛି ଗଛ ତ ଅବଶ୍ୟ। ଆପଣ ଏଠି ମନରେ ଭାବୁଥିବେ, ଗଛକୁ ପାଣି ନଦେଲେ କେମିତି ବଞ୍ଚିବ କି? ସେଇଟା ତ ଇମ୍ପୋର୍ଟାଣ୍ଟ କଥା। ଗଛକୁ ପାଣି ନଦେଲେ କିଏ ବଞ୍ଚିବନି। ତଥାପି ଗଛକୁ କଟିଂ କରାହେଉଛି, ଗଛ କେମିତି ତାର ଯତ୍ନ ନିଆହେଉଛି ପ୍ରପରଲି। ଦେଖୁଥିବେ ପୁରା ଏରିଆ ଏଠି ଆମର, ମୁଁ ମୋ ରୁମ୍ଟା ସେଇଟା, ସେଇଠୁ ମୁଁ ବାହାରିକି ଆସୁଛି। ଦେଖୁଥିବେ, ପ୍ରପରଲି ଗଛକୁ ପୁରା ପ୍ରାଧାନ୍ୟ ଦିଆଯାଉଛି। କାହିଁକିନା ଏଠି ଏଠାରେ ମେନ୍ କଥା ହେଉଛି, ଏଠି ସାଇକ୍ଲୋନ୍ ଫାଇକ୍ଲୋନ୍ ହେଇନଥାଉଛି। କାହିଁକିନା ଏମିତି ବନ୍ୟା ବାତ୍ୟା ହେଇନଥାଉଛି ଓଡ଼ିଶାରେ ପୁରା ତିନି ଚାରିଥର ନାଖେ, ଆଠଥର ନାଖେ, ଏମିତି ନାହିଁ। ତାପରେ ଠିକ୍ ଟାଇମ୍ରେ ହେଇଥାଉଛି, କାହିଁକିନା ଏଠାକାର ଲୋକ ପରିବେଶକୁ ସେମିତି ଗୁରୁତ୍ୱ ଦେଉଛନ୍ତି। ଏଠାକାର ଗଭର୍ଣ୍ଣମେଣ୍ଟ ବି ସେମିତି ପ୍ରାଧାନ୍ୟ ଦେଉଥାଉଛନ୍ତି। ତାପରେ ମେନ୍ କଥା ହେଲା, ଏଠା ସେଥିପାଇଁ ଗଛ ପତ୍ର ଠିକ୍ ଜାଗାରେ ଠିକ୍ ଟାଇମ୍ରେ ଲାଗିବା ସକାଶେ ହିଁ। ଆପଣମାନେ ଗୋଟେ କଥାଟି ବୁଝନ୍ତୁ, ଗଛ ଯଦି ଠିକ୍ ଟାଇମ୍ରେ ଆମେ ଲଗାଇବା, ଆମେ ପରିବେଶକୁ ଭଲ ପାଇବା, ପରିବେଶ ଏମିତି ବି ଭଲ ପାଇବ। ଆମକୁ ଠିକ୍ ଟାଇମ୍ରେ ବର୍ଷା ମିଳିବ, ଠିକ୍ ଟାଇମ୍ରେ ଖରା ହେଉଥିବ, ଠିକ୍ ଟାଇମ୍ରେ ଜଳବାୟୁ ଏମିତି ମିଳିବ ସେମିତି। ଆଉ ଆମେ ଯେତିକି ଗଛକୁ ଗୁରୁତ୍ୱ ଦେବାନି, ଆମର ଦେଖୁଥିବେ ଆମ ଇଣ୍ଡିଆରେ ପରିବେଶ କ'ଣ, ଗଛ କାଟିଦେବା ଜଙ୍ଗଲକୁ। ଆମର ଦେଖୁଥିବ, ମାନେ ବର୍ଷକୁ ଆଠଟା ନ୍ୟୁଜ୍ ହେଉଥିବ ଜଙ୍ଗଲରେ ନିଆଁ ଲାଗିଯାଇଛି। କନ୍ଧମାଳ ହଉ, କେଉଁଠି ବି ହଉ, କେଉଁଠି ଦାରିଙ୍ଗବାଡ଼ି ହଉ କି କେଉଁଠି ବି ହଉ, ଯେଉଁ ବଡ଼ ବଡ଼ ଯେତିକ ଜଙ୍ଗଲ ହଉ, ନିଆଁ ଲାଗିଯାଇଥିବ, ଏମିତି ହେଇଥିବ। ପରିବେଶ ଆମର ଇନ୍ ହେଇଯାଇଛି, ସିନ୍ ହେଇଯାଇଛି, କିଏ ଲଗେଇ ଦେଇଛି। ଖାସ କରି ଦେଖନ୍ତୁ, 4 ଟଙ୍କା କି 5 ଟଙ୍କା ପାଇଁ, ମାନେ ବେନିଫିଟ୍ ପାଇବା ପାଇଁ ଆମେ ଜଙ୍ଗଲ ନିଆଁ ଲଗେଇଦେବା, ଅଙ୍ଗାର ବିକିବା, ଏମେଣେ ତେଣେ କରିବା। ଆମର ପରିବେଶ କେତିକି ନଷ୍ଟ ହେଇଯାଉଛି। ଏଠାକାର ଦେଖନ୍ତୁ, ପୁରା ପରିବେଶ ଦେଖନ୍ତୁ, କ୍ଲାଇମେଟ୍ କେମିତି, ପୁରା ଆକାଶ ଦେଖନ୍ତୁ, ପୁରା ସଫା। କାହିଁକିନା ପ୍ରାଧାନ୍ୟ ସେଥିପାଇଁ ଦିଆଯାଉଛି। ଠିକ୍ ଜାଗାରେ ଠିକ୍ ଟାଇମ୍ରେ ବର୍ଷା ହେଉଛି। ସେଇ ସକାଶେ ଗୋଟେ ପରିବେଶ ବୋଲି ଗୋଟେ ଜିନିଷ ଅଛି। ଆପଣ ସେଇଟାକୁ ବି ବୁଝନ୍ତୁ, ଆପଣ ଜାଣନ୍ତୁ ପରିବେଶ କ'ଣ, କ'ଣ ନାହିଁ। ତାପରେ ଆପଣ ଜାଣିଥିବେ, ମୁଁ ମାନେ କହିଦେଉଛି ବୋଲି ସେମିତି କିଛି ନାହିଁ, ମାଇଣ୍ଡ କରନ୍ତୁ ବନ୍ଧୁମାନେ। ପରିବେଶକୁ ଆମେ ଯେତିକି ଭଲ ପାଇବା, ପରିବେଶ ଆମକୁ ସେତିକି ଭଲ ପାଇବା ଦେବ। ସେଇଟା ଗୋଟେ ମେନ୍ କଥା। ଆଉ ସୋ ଫ୍ରେଣ୍ଡ, ଆପଣଙ୍କୁ ମୋ କଥା ମୁଁ କହିଥିବେ, ଆପଣ କହୁଥିବେ କାହିଁକି ଛୁଆଟାକୁ ଗୋଟେ ଭିଡ଼ିଓ ବନେଇ ଦେଇକିରି, ବ୍ଲଗ୍ ଗୋଟେ ଚାଲୁ କରିକିରି ଏତେ କଥା କହିବା କ'ଣ ଦରକାର? ଆମେ କ'ଣ ଜାଣିନୁ? ଆମେ କ'ଣ ଏଇଟା ନୂଆ କଥାଟା କି? ନାଇଁ, ନୂଆ କଥା ନାହିଁ। କଥା ପୁଣା, ସବୁ ଲୋକ ପୁଣା, ସମସ୍ତେ ପୁଣା, କିନ୍ତୁ କିଏ କରିବାକୁ ଚାହୁଁନାହାନ୍ତି। ସେଇଟା ହେଇଛି ବଡ଼ କଥା। କିଏ କାମରେ କରି ଦେଖେଇବାକୁ ଚାହୁଁନାହାନ୍ତି। ସେଇଥିପାଇଁ ମୁଁ ଗୋଟେ ଭିଡ଼ିଓ ଆଜି ବନଉଛି। ତାପରେ ନେକ୍ସଟ ଗୋଟେ ଆଉ ଗୋଟେ ଭିଡ଼ିଓ ଆସୁଛି ଜବରଦସ୍ତ ପୁରା, ମାନେ ଏଠାକାର ଟାଇମ୍ ଟେବୁଲ୍ ବିଷୟରେ ଗୋଟେ ଭିଡ଼ିଓ ବନଉଛି। ତ ଫ୍ରେଣ୍ଡ, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।